ଦେଖିପାରୁଥିବେ ଆପଣ ମାନେ ମୁଁ ଅଛି ସାଙ୍ଗର ଫାର୍ମରେ ଅଛି। ବହୁତ ସାରା କମଳା ହେଇଛି। ୱାଓ ସୁପର। ପୁରା ଗଛରେ ଭର୍ତ୍ତି ହେଇଛି କମଳା। ଏଇଠି ବି ଦେଖନ୍ତୁ ଗୋଟେ ତିନିଟା କେତେ ଗଛ, 2-3ଟା ଗଛ ଅଛି। ବହୁତ ସାରା କମଳା ହେଇଛି। ଏଇଠି ବୋରିଂ ଅଛି, ଏଠୁ ପାଣି ଦିଆ ହଉଛି। ଏଇଟା ହେଲା କମଳା। କମଳା ବହୁତ ଟେଷ୍ଟି ଆଉ ବାସ୍ନା ବି ବହୁତ ବଢିଆ ବାସ୍ନା ହଉଛି। ଏଇଟା ହଉଛି ଲେମ୍ବୁ, ଦେଖୁଥିବେ ଏଟା ଲେମ୍ବୁ ଗଛ। ବହୁତ ସାରା ଲେମ୍ବୁ ହେଇଛି। ୱାଓ ୱାଓ ସୁପର। ସେ ଭିତରକୁ ବି ହେଇଛି। ବହୁତ ବଢିଆ ଲାଗୁଛି। ଏଇଟା ଦେଖୁଥିବେ ସେପ୍ଟା ଗଛ, ସେପ୍ଟା ବି ହେଇଛି। ଗୋଟେ ଗୋଟେ ହେଇଛି। ବହୁତ ସାରା ଫୁଲ ଏଇଠି ହେଇଛି।